ଏହି କାର୍ଯ୍ୟକ୍ରମରେ ପ୍ରସାରିତ ବ୍ୟଙ୍ଗ ଓ ବିଦୂପ କେବଳ ମନୋରଞ୍ଜନ ଭିତ୍ତିକ। କାହାର ଚାରିତ୍ରିକ ସ୍ଖଳନ କରିବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା ସହିତ କାହାର ସାମଞ୍ଜସ୍ୟ ଥାଏ ତେବେ ଏହାକୁ କେବଳ ସଂଯୋଗ ଭାବେ ମନା କରାଯିବ। ଏହାପରେ ଯିଏ ନିଜ ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ। ସାର୍ ସିନା ମତେ ବାଡେଇ ଗଲେ, କିନ୍ତୁ ସାରଙ୍କୁ ଦେଖୁନି ସାହିତ୍ୟ ଦିଦି ପଛରେ କେମିତି ନାଳୁଆ ଦିଶ ରହୁଛି। ଏ ମହାଲ ମାଣ୍ଡା ନିଜର ଫାଟିଲାଣି ଶଳା ଏଠି ଜ୍ଞାନ ଦଉଛି। A few moments later. उफ तो चेहरा उफ तो इशारा उफ तो नखरा मते मारी देला रे। तो पतली कमर देख रे मोहली पागल, तो पतली कमर देख रे मोहली पागल, मोहली पागल। झलमल आखि हेला झलमल, झलमल आखि हेला झलमल। ଦିଦି ମତେ ଡାକୁଥିଲେ କି? ଆଜ୍ଞା କହୁଥିଲି ଆର ସୋମବାର ଦିନ ମୋ ମ୍ୟାରେଜ୍ ଫିକ୍ସ ହେଇଯାଇଛି, ସୋ ଆପଣ ଆସିବେ ଟିକେ। ଆସୁଛି ତାହେଲେ ସାର୍, ବାଇ। आखिरू निदको अलगा करी निदरो सपन अलगा करी चाली गलू मते अलगा करी चाली गलू मते अलगा करी। बे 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 सांग माने बे कोणी जानिଛ बे हमर जे साहित्य दीदी नी तांकर मैरिज फिक्स ही। ओह नो बिचारा हम रसिकिया सार तांको छातीटा ना खड़ खड़ धड़ धड़ फड़ फड़ ही पूरा फाटी जाउ। तांकर छाती फाटिया दुख देखि ना सांग मो सही पारुनी। लाउनु फेबुकु दी जोड़ देबो। ना राधा थेबे ना हम रसिकेशर बंसी बजाऊ थेबे। साथे सार बंधु बांधिले साहित्य दीदी आकाश पहिले गुड आफ्टरनून साइलेंस साइलेंस हिरे मांतिया तोर एतेले गुडू नाइट होजु हैं गुड नाइट होजु अरे भानमा काय गला तू पछलु काय आछु सार ता होउची होउजी सर तार टिके छिप्पी खुलीची तो सर से पळेई जे उठेकी ना बस आउ कालिका जो पाठो आइलो हां के राते पाठ करिछु। ए साइलेंट साइलेंट ओके गजु
ଆଣ ସବୁ ଖାତା ଆଣିଲ ଖାତା ସବୁ ଘିନି ଆଣ ଚଲ ଆଚ୍ଛା ପିଲେ ଏ ଆଙ୍କର ସବୁ ହେଇଗଲା ସବୁ କରିଛନ୍ତି ପାଠ ତମର କାଇଁ ତମେ ସବୁ କରୁଛ ନା ସାର୍ କେହି ଲେଖି ମୁଁ ଲେଖିଦେଇଛି ସାର୍ ସବୁ କରିଦେଇଛି ଆଚ୍ଛା ସବୁ ଲେଖିଛୁ ଠିକ ଅଛି କହିଲୁ ଦେଖିଆ କ'ଣ ଲେଖିଛୁ ସାର୍ କାଲି ରାତି ସାରା କଷ୍ଟ କରି ମୁଁ ଲେଖିଛି ସାର୍ କେତେ ଭାବି ଲେଖିଛି ସାର୍ ଶୁଣନ୍ତୁ ମାନନୀୟ ଶ୍ରୀଯୁକ୍ତ ଯୁକ୍ତ ତଥା ମୋର ଇତିହାସକାର ଇତିହାସ ସାର୍ ମୋର ବାଳୁଙ୍ଗା ସାଙ୍ଗ ଓ ଓଖାରୀ ଝିଅ ସମ୍ବାରୀକୁ ଛାଡ଼ି ଆଉ ଯେତେ ଜଣ ରହିଲେ ସମସ୍ତଙ୍କୁ ମୋର ଷଷ୍ଠାଙ୍ଗ ପ୍ରଣାମ ସାର୍ ଆମ ଦେଶ ସ୍ୱାଧୀନ ହେଇଥିଲା ମୁଁ ଠିକ ସେ ମନେ ପଡୁନି 1947ରେ ବୋଧେ ତାପରେ ସାର୍ ଆଉ ମନେ ପଡୁନି ସାର୍ ମୋ ବ୍ରେନ୍ର ଟିକେ ତାର କାଟା ମନେ ପଡ଼ିଲା ସାର୍ ଆଗକୁ ଶୁଣନ୍ତୁ ସାର୍ ଇଂରେଜ ମାନେ ଆମ ଦେଶକୁ ଆସିଥିଲେ କିସ ପାଇଁ ସାର୍ ଆସିଥିଲେ ସାର୍ ଆସିଥିଲେ ସିନା ବେପାର କରିବା ପାଇଁ ସୁନା ଦେଖିକି ରହିଗଲେ ପରା ସାର୍ ସୁନା ରୂପା ହୀରା ମୋତି ମାଣିକ୍ୟ ଦେଖି ତାଙ୍କ ଲୁଭ ଲାଗିଗଲା ଯାହା ଯେତିକି ସବୁ ଥିଲା ଭରି ଟ୍ରାକ୍ଟରରେ ଭରି ସବୁ ବହି ନେଇଗଲେ ସାର୍ ତୋ ବୋପା ମୋତେ ଟ୍ରାକ୍ଟର ନେଇ ପଠେଇଦେଲା ନାଇଁ ସେମାନଙ୍କୁ ତାପରେ କ'ଣ ହେଇଥିଲେ କହ ମୋ ବୋପା ପରା ଥିଲେନି ସାର୍ ଏବେ ଡାଉନଲୋଡ୍ ହେଲେ ମାନେ ମୋ ଜେଜେ ପରା ମ୍ୟାରେଜ୍ କରିଥିଲେନି ମୋ ବୋପା ଡାଉନଲୋଡ୍ କେଉଁଠି ହେଇଥାନ୍ତେ ସେ ଡାଉନଲୋଡ୍ ନହେଲେ ମୁଁ ଆପଲୋଡ୍ କେମିତି ହେଇଥାନ୍ତି ସାର୍ ହଁ ରେ ପୁଅ ହଁ ଠିକ କହିଲୁ ତୋ ଉପାୟ ହେଇଥିଲା ଟ୍ରାକ୍ଟର ନେଇକି ଏବେ ତୁ ଯିବୁ ପାଗଳା ହାତୀ ନେଇକି ଏବେ ଆସୁନୁ ଛିଡ଼ା ଚଲ ମୁର୍ଗା ବନ ସାର୍ ତାକୁ ମୁର୍ଗୀ କରିଦିଅନ୍ତୁ ସାର୍ ସେ ଅଣ୍ଡା ଦେଲେ ସାର୍ ଆପୁ ଯେ ପିକନିକ ଆସୁନି ସେଇଟା ନେଇଯିବା ସାର୍ ଆମେ ତୁ ଚୁପ ବସ ତୁ କାଇଁ ଛିଡ଼ା ମୁର୍ଗା ବନ ଚଲ ଜଲ୍ଦି ସାର୍ ମୋର ଟିକେ ପ୍ରୋବ୍ଲେମ୍ ଅଛି ସାର୍ କ'ଣ ପ୍ରୋବ୍ଲେମ୍ ମୁର୍ଗା ବନ ବାହାନା କର ସାର୍ ହଉନି ସାର୍ କ'ଣ ହଉଛୁ ସାର୍ ଟିକେ ପ୍ରୋବ୍ଲେମ୍ ଅଛି ସାର୍ ହଉନି କିରେ ଗୁପ୍ତ ବାଗ ଅଛି ନା କଣ ସାର୍ ଟିକେ ପ୍ରୋବ୍ଲେମ୍ ସାର୍ ହଉନି କହିହେବନି ସାର୍ ହଉ ତୁ ବସି ପାରୁନୁ ତ ମୁର୍ଗା ବନି ପାରିବୁନି ଯା କାନ ଧରି ବେଞ୍ଚ ଛିଡ଼ା ଯା ଖମୋ ଭାଗ୍ୟରେ ଲେଖା ଦୁଃଖ ମୋ ଭାଗ୍ୟରେ ଲେଖା ହଉ ମାତିଆ ତୋର କାଇଁ ପାଠ ଦେଖା ସାର୍ ଏକରେ ତ କାଲି ଲାଇନ୍ ଥିଲାନି ଆଉ ଦ୍ୱିତୀୟତ ସାର୍ ମତେ ତ ସବୁ ଜଣା ଇତିହାସରେ ମୁଁ ସବୁ ଜାଣିଛି ପୁରା ମୋ ଜୀବ ଅଗାରେ ଅଛି ପରା ହଁ ନା ତୋତେ ସବୁ ଜଣା ଇତିହାସରେ ସବୁ ଜାଣିଛୁ ଆଚ୍ଛା କହିଲୁ ଦେଖିଆ ଦ୍ୱିତୀୟ ବିଶ୍ୱଯୁଦ୍ଧ ବିଷୟରେ କହିଲୁ ଦେଖିଆ ଚଲ ସାର୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ସାର୍ ଶୁଣନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ବିବରଣୀ ଫୁଲ୍ ଷ୍ଟପ୍ ସାର୍ ବାଃ ଭଲ ହଁ ଚଲ ଆଗକୁ କହ ଚାଲେ ସେଦିନ ଥିଲା ହୁଦୁଦିଆ ଖରାବେଳ ତାପରେ ଏପଟୁ ଆସିଲେ ଦଳେ ସୈନିକ ସେପଟୁ ଆଇଲେ ଦଳେ ସୈନିକ ଦେଇ ଗୋଟେ ଫାଙ୍କା ପଦାକୁ ଗଲେ ତାପରେ କ'ଣ ହେଲା ଆଗକୁ ବଢିବା ଆଗରୁ ସାର୍ ଟିକେ ଆଜ୍ଞା ନେଇଥାନ୍ତି ସାର୍ କ'ଣ ନେଇଥାନ୍ତୁ ସାର୍ ଆଜ୍ଞା ନେଇଥାନ୍ତି ଆଜ୍ଞା କ'ଣ ଆଜ୍ଞା ସାର୍ ଟିକେ ବାଡ଼ିଟା ଦଉନାହାନ୍ତି ସାର୍ ଏପଟ ସୈନିକ ତାକୁ ଖଣ୍ଡା ପୁଡ଼ି ଦେଲେ ଫଚାକ୍ ସେପଟ ସୈନିକ ତାକୁ ଖଣ୍ଡା ପୁଡ଼ି ଦେଲେ ଖଚାକ୍ ଖାଲି ତ ଖଚାକ୍ ଖଚାକ୍ ଫଚାକ୍ ଖଚାକ୍ ଫଚାକ୍ ଖଚାକ୍ ଫଚାକ୍ ଖଚାକ୍ ଫଚାକ୍ ଖଚାକ୍ ଫଚାକ୍ ବହୁତ ପରିଶ୍ରମ କଲୁ ସେମାନେ କି ଲଢ଼େଇ କଲେ ନାହିଁ ତୁ ପ୍ରବଳ ପରିଶ୍ରମ କଲୁ ଯା ଏଠିକି ଆଉ ତାପରେ କ'ଣ ହେଲା କହ ସାର୍ ଏପଟୁ 10,000 ହାତୀ ସେପଟୁ 15,000 ଘୋଡ଼ା ମାନେ ଏତେ ଏମିତି ସେ ପଡ଼ିଆରେ ଦୌଡ଼ିଲେ ସାର୍ ଏତେ ଧୂଳି ଯେ ମତେ ସାର୍ ଆଉ କିଛି ଦୁଶିଲାନି ଆଉ ଲେଖିମି କେମିତି ସାର୍ ଜାଣିନି ସେଇପାଇଁ ପଳେଇ ଆସିଲି ବସ ଯା ତୁ ବସ ଯା ବହୁତ କହିଲୁ ତୁ ଜାଣିଲୁ ବହୁତ କହିଲୁ ଆଉ ହବ ନାହିଁ ତମ ଦ୍ୱାରା ହବ ନାହିଁ ତମକୁ ପଢ଼େଇ ହବ ନାହିଁ ନା
आउ ना बहुत कहले ए दी जन महान आत्मा आउ मु संभाली पारिबेनी मु तुमको पारिबेनी तो मु पड़े हब नहीं मो द्वारा हब नहीं ये पड़े हब नहीं ए सार आशा करिथिले दीदी को दीदी बाई गले आउ काको आज सार ଷୋଳଟା ସ୍ୱପ୍ନ ଥିଲା ସକାଳୁ ସ୍ୱପ୍ନ ମାନେ ତ ସତ ହବ। ହେ ପ୍ରଭୁ ରକ୍ଷା କରୁ। ଜୟ ଜଗନ୍ନାଥ ସାଙ୍ଗମାନେ ସମସ୍ତଙ୍କୁ ଯଦି ଆମ ଭିଡିଓ ପସନ୍ଦ ଆସୁଥିବ ତାହେଲେ ଦୟାକରି ସମସ୍ତେ ଲାଇକ୍ Like, ଏଣ୍ଡ share and subscribe। ଦବେଇ ଦେବେ ପୁରା ଇଣ୍ଟରନେଟ